ଆସନ୍ତୁ ଜାଣିବା ହେରା ପଞ୍ଚମୀ କାହିଁକି ହୋଇଥାଏ, କିପରି ହୋଇଥାଏ ଏବଂ କ'ଣ ପାଇଁ ଅନୁଷ୍ଠିତ ହୋଇଥାଏ, ଏହା ପଛରେ ଥିବା ରହସ୍ୟ ସମ୍ପର୍କରେ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଏହା ବିଷୟରେ ଜାଣିବା। ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତି ପୂଜା ପାଉଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ସାଆନ୍ତ ଏବଂ ଭକତଗଣଙ୍କୁ ସାଙ୍ଗରେ ନେଇ ନିଜ ମାଉସୀ ମା ଘରକୁ ବୁଲିବା ପାଇଁ ଯାଆନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ଏହା ପାଇଁ ମହାମୟୀ ମା ଲକ୍ଷ୍ମୀ ରୋଷ ହୋଇଥାନ୍ତି। କାରଣ ପଚାରିବା ନିମନ୍ତେ ମା ଲକ୍ଷ୍ମୀ ସୁସଜ୍ଜିତ ପାଲିଙ୍କିରେ ବସି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ରଥଯାତ୍ରା ଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଲ ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଇଥାଏ। ଏହା ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇଆସୁଛି। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥକୁ ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। ଲୋକାଚାର ଦୃଷ୍ଟିରୁ ଲକ୍ଷ୍ମୀଙ୍କୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧ ଜର୍ଜରିତା ପତ୍ନୀ ରଥର କିଛି ଅଂଶକୁ ଭାଙ୍ଗିଦେଇ ହେରା ଗୌରୀ ସାହି ବାଟ ଦେଇ ଫେରିଯାଆନ୍ତି। ମା ଲକ୍ଷ୍ମୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର କିଛି ଅଂଶକୁ ଭାଙ୍ଗିଥାନ୍ତି। ସେଥିପାଇଁ ଏହାକୁ ହେରା ପଞ୍ଚମୀ କୁହାଯାଇଥାଏ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜଗନ୍ନାଥ ନିଜ ଭାଇ ଓ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।